ବୁଝାମଣା ସହିତ ଖେଳୁଥିଲେ। ପ୍ରଥମରୁ ଯାହା ହଉ ଯୋଉ ମହାକାଳ ଟିମ୍ କଥା କହିଲେ ତ ସରିବନି। ଗତ ବର୍ଷ ଯାହାର ନାଁ ଥିଲା ସାଗର ଲାୟନ୍ସ ସୁନ୍ଦର ଭାବରେ ଖେଳିଥିଲେ, ଅନବିଟେନ୍ ଭାବରେ ଚମ୍ପିୟନ ହେଇଥିଲେ। ଏ ବର୍ଷ ମଧ୍ୟ ସେଇ ଚମ୍ପିୟନ ଧାରାକୁ ବଜାୟ ରଖିବା ଧାରା ତାଙ୍କ ପାଖରେ ଅଛି। ଭଲ ଅଲରାଉଣ୍ଡର ଅଛନ୍ତି, ଫିଲ୍ଡର ଅଛନ୍ତି, ବ୍ୟାଟ୍ସମ୍ୟାନ ସମସ୍ତେ ଏଠୁଟ ନେଇ ଗୋଟେ ଟିମ୍ ର ଯୋଉ ସ୍ପିରିଟ୍ ନେଇ ଖେଳୁଛନ୍ତି। ତଥାପି କ୍ରିକେଟ ବଲ୍ କରିବେ ଶିବାଶିଷକୁ। ଏ ବଲ୍ଟି ଘୁରେଇବାରେ ଚେଷ୍ଟା କରୁଥିଲେ, ବଲ୍ଟି ୱିକେଟ କିପର ପାଖରୁ ପରାସ୍ତ ହେଇଥାନ୍ତା। ସେଠି ସମୃଦ୍ଧି ଅତିରିକ୍ତ ବୋଧେ କରଣ ସମୃଦ୍ଧି ବୋଲର ବିକ୍ରମ ଏ ବଲ୍କୁ ଘୁରେଇ ମାରି ଯାଇଛନ୍ତି ଶିବାଶିଷ। ଏକ ବିକ୍ରମ ଛକା ସାମାନ୍ୟ ସଠିକ ବଲ୍କୁ ଉତ୍ତମ ରୂପେ ପନିଶମେଣ୍ଟ ଦେଇଥିଲେ। ସ୍କୋୟାର ଲେଗ୍ ବାଉଣ୍ଡରୀ ଉପର ନେଇ ଚାଲି ଯାଇଥିଲା। ଏକ ବିଶାଳ ଛକା ଶିବାଶିଷ ଯୋଗଣୀ। ଏ ବଲ୍ଟି ଅଷ୍ଟିକ ସାମାନ୍ୟ ବାହାରେ ଥିଲା ଏବଂ ତାକୁ ଛକା ହାତରେ ଖେଳି ଦେଇଥିଲେ ଏବଂ ଦୁଇ ବ୍ୟାଟ୍ସମ୍ୟାନ ନମୁନା ଦେଖେଇଛନ୍ତି। ଆସୁଛନ୍ତି ଗୌର ଏ ବଲ୍କୁ ଆସ୍ତେ ଆସ୍ତେ ଖେଳି ଦେଇଥିଲେ ଏବଂ ଦ୍ରୁତ ରନ୍ ସଂଗୃହୀତ କରିଦେଇଛନ୍ତି ଶିବାଶିଷ। କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ରନ୍ ଆସୁଛନ୍ତି ପ୍ରଭାତ ରାଇଟ୍ ରାଉଣ୍ଡ ଶିବାଶିଷ। ଏ ବଲ୍ଟି ଲିଷ୍ଟିରେ ଥିଲା, ତାକୁ ଘୁରେଇ ମାରିଥିଲେ, ବଲ୍ ଚାଲି ଯାଇଛି। ସେଠି ସସ୍ପେଣ୍ଡ ଫିଲ୍ଡିଂ ଅପ୍ରୁଭରେ 1 ରନ୍ ସଂଗୃହୀତ କରିଥିଲେ ଶିବାଶିଷ। ଏହି 1 ରନ୍ ସହିତ ଦଳ ପହଞ୍ଚିଲା 108 ରନ୍। এই ফিল্ডিং ଅଛି। ଆସୁଛନ୍ତି ବିକ୍ରମ, ଘୁରେଇ ମାରିଛନ୍ତି, ବଲ୍ ଚାଲି ଯାଉଛି। ଦେଖାଯାଉ ସୀମା ବାହାରକୁ ଛକା, ବିଶାଳ ଛକା। ବାମ ପାଖ ଆଗକୁ ନେଇ ଆଣ୍ଠି ପଡ଼ି ଖେଳି ଯାଇଥିଲେ ଶିବାଶିଷ। କହିଛି ଜଣେ ହାର୍ଡ ହିଟର, ତେଣୁକରି ସ୍ଲଗ ଓଭରରେ ଯୋଉଭଳି ବାଣ ଆବଶ୍ୟକ ସେଇଭଳି ବାଣ ସେ ଦେଇଛନ୍ତି। 129 for 6 ମହାକାଳ। ये बॉल मध्य घुरे बाते देखा जाऊ कैच सुंदर भाव में विकेट नहीं विक्रम घुरे बाते बॉल बैट संजोग ठीक है।